ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟିଏ ସୁନ୍ଦର ସକାଳ ସହିତ ରୋଷେଇ ଆରମ୍ଭ କରିବା ଆଉ ଗପଟେ ଶୁଣିବା, ଆଉ ସେ ଗପରୁ କ'ଣ ଶିଖିଲେ ଶେଷରେ ଜାଣିବା। ତାହେଲେ ଷ୍ଟାର୍ଟ କରିବା। ଶୁଣ, ଗୋଟିଏ ବଗିଚାରେ ଜଣେ ବୁଢ଼ୀ ରହୁଥିଲା। ବଗିଚାରେ କାମ କରିବା ପାଇଁ ବହୁତ ଚାକର ବାକର ଥିଲେ। ସେମାନଙ୍କୁ ସକାଳୁ ଉଠାଇ ବୁଢ଼ୀ କାମ କରାଏ। ବୁଢ଼ୀର ଗୋଟିଏ କୁକୁଡ଼ା ମଧ୍ୟ ଥାଏ। କୁକୁଡ଼ା ଭୋରରୁ ଡାକିଲେ ବୁଢ଼ୀର ନିଦ ଭାଙ୍ଗିଯାଏ ଏବଂ ସେ ଚାକରମାନଙ୍କୁ ଉଠାଏ। ଚାକରମାନେ ଦିନେ ଭାବିଲେ, କୁକୁଡ଼ା ଭୋରରୁ ବୁଢ଼ୀକୁ ଉଠାଉଛି ବୋଲି ସିନା ବୁଢ଼ୀ ସବୁବେଳେ ସକାଳୁ ଉଠି ଯାଉଛି ଆଉ ଆମକୁ କାମରେ ଲଗାଉଛି। କୁକୁଡ଼ାକୁ ଯଦି ଆମେ ମାରିଦେଲେ ବୁଢ଼ୀ ତାଙ୍କୁ ସକାଳୁ ଆଉ ଉଠାଇ ପାରିବ ନାହିଁ। ଏହା ଭାବି ସେମାନେ କୁକୁଡ଼ାକୁ ଦିନେ ମାରିଦେଲେ। କୁକୁଡ଼ାର ଡାକ ନ ଶୁଣିବାରୁ ବୁଢ଼ୀ ଆଉ ସକାଳୁ ଉଠି ପାରିଲା ନାହିଁ। ତେଣୁ ସେ ଦିନଯାକ ଶୋଇଲା ଓ ରାତିରେ ଚାଇଁ କରି ରହିଲା। ରାତିରେ ଯେତେବେଳେ ଦରକାର ହେଲା, ବୁଢ଼ୀ ଚାକରମାନଙ୍କୁ ଉଠାଇଲା। ରାତି ଅଧରେ ବାରମ୍ବାର ଉଠି ଚାକରମାନଙ୍କର ଅବସ୍ଥା ବହୁତ ଖରାପ ହୋଇଗଲା। ତ ଏଥିରୁ ଆମେ କ'ଣ ଶିଖିଲେ? ନ ବୁଝି ନ ସୁଝି ଆମେ କାମ କଲେ ନିଜର ଅନିଷ୍ଟ ହୋଇଥାଏ। ଆଚ୍ଛା କହିଲେ, ମୁଁ ଏଇଠି କି ତରକାରୀ ବନାଉଥିଲି? ଏଇଟା ହେଉଛି ମଞ୍ଜାର ଗୋଟିଏ ତରକାରୀ। ଆପଣମାନେ ଦେଖିଲେ ମଞ୍ଜାକୁ ମୁଁ କେମିତି କାଟିଦେଲି, ଛୋଟ ଛୋଟ ପିସ୍ କରିଦେଲି, ତାପରେ କେମିତି ମସଲା ଗୋଳେଇକି ଆଳୁକୁ ତା ସହିତ ଗୋଳେଇକି ମଞ୍ଜା ମାନେ ଦେଇକି ଏମିତି ହିଁ କରିଥିଲି। ତ ମଞ୍ଜା ବେଳେବେଳେ ଖାଇବା କଥା, ଯଦିଓ ବେଶୀ ଭଲ ଲାଗେନି, କିନ୍ତୁ ଆମେ ମାନେ ଗୋଟେ ଭିଟାମିନ୍ ଭାବିକି ଖାଇବା କଥା। ଆକ୍ଚୁଆଲି ଆମ ଘରେ କଦଳୀ ଗଛ ଏତେ ନାହିଁ, ମାନେ ନାହିଁ, ଟୋଟାଲି ନାହିଁ କହିବାକୁ ଗଲେ। ଆଉ ଆମ ଘରେ ତ, ଆମ ଘର ଭଦ୍ରକରେ ତ କଦଳୀ ଗଛ ବହୁତ ଅଛି। ମୁଁ ଯେତେବେଳେ ଯାଏ ତ ବେଳେବେଳେ ମାଆକୁ କୁହେ ମଞ୍ଜା ତରକାରୀ ଟିକେ କର। କିନ୍ତୁ ଛୋଟ ଥିଲାବେଳେ, ଝିଅ ଥିଲାବେଳେ ଏ ମଞ୍ଜା ତରକାରୀ ହେଲେ ମୁଁ ରାଗିଯାଏ, କିନ୍ତୁ ଏବେ ବଡ଼ ହେଲା ପରେ, ତା'ର ମୂଲ୍ୟ ବୁଝିଲା ପରେ ଇଚ୍ଛା ହୁଏ ଘରକୁ ଗଲେ ମାଆକୁ କହିବାକୁ ମଞ୍ଜା ତରକାରୀ ବୋଲି। ତ ମା' କରିଥିଲା ଆଉ ମଞ୍ଜା ଟିକେ ମୁଁ ଆଣିଥିଲି, ମା' ଦେଇଥିଲା। ତ ସେଇ ମଞ୍ଜା ତରକାରୀ ମୁଁ ଆସି ଆମ ଘରେ କଲି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏମିତି ଆପଣ କରିକି ଖାଆନ୍ତୁ, ଜାଣିବେ। ତ ମୁଁ ଆଜି ଭାତ, ମଞ୍ଜା ତରକାରୀ, ଅମୃତଭଣ୍ଡାର ଗୋଟେ ତରକାରୀ, ଡାଲି ଲଗେଇକି ଖାଇଥିଲି ସ୍କୁଲରେ। ମୋ ଟିଫିନ୍ ତ ଆଜି ଏମିତି ଥିଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ଜୟ ଜଗନ୍ନାଥ।